ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ। ବଡ଼ କଥା ହେଲା ସେ ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଯାହା ଭାଗ୍ୟରେ ନାହିଁ ତାହା ଆସି ମଧ୍ୟ ଫେରିଯିବ। ତେଣୁ ଜୀବନକୁ ଏତେ ଦୁଃଖ କଷ୍ଟ ଓ ଦୁଶ୍ଚିନ୍ତାରେ ଢାଙ୍କି ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ପ୍ରତି କେବେ ବି ଘୃଣା ଏବଂ ଈର୍ଷାଭାବ ରଖୁଥିବା ବ୍ୟକ୍ତି ଜୀବନରେ କେବେ ସୁଖ ପ୍ରାପ୍ତି କରିପାରେ ନାହିଁ। ଈର୍ଷା ମନରୁ ଶାନ୍ତି ଦୂର କରିଦେଇଥାଏ। ଏହା ସତ୍ୟ ଯେ ଯେପର୍ଯ୍ୟନ୍ତ ଆପଣ ଲୋକମାନଙ୍କ କାମରେ ଆସୁଥିବେ ସେ ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ଚିହ୍ନୁଥିବେ। କାହିଁକି ନା ସମସ୍ତେ ଜାଣିଛନ୍ତି ଦୀପ ଜଳିଲା ପରେ ଦିଆସିଲି କାଠିର ଅବସ୍ଥା। ଧନ ଧନ ଚିନ୍ତା ଖାଲି ଦିନ ରାତି, ମାୟା ମୋହେ ବିତେ ଦିନ। ବେଳ ଥାଉ ଥାଉ ଭଜିଲେ ଶ୍ରୀହରି, ଧନ୍ୟ ହେବ ନର ଜନ୍ମ। ଖାଇବା ହେଉ କି ଭଲ ପାଇବା ହେଉ, ଯଦି କାହାକୁ ଅଧିକା ଦେଇଦେବ ନା, ସେ ଅଧାରୁ ଛାଡ଼ିକି ପଳେଇଯିବ। ଅସଲ ସାଙ୍ଗ ତ ସେହି ହୋଇଥାଏ ଯାହାକୁ ଦିନେ ଗାଳି ନଦେଲେ ସେ ପଚାରିଥାଏ, ରାଗିଛୁ କିରେ? ଦୁନିଆରେ ସେହି ଲୋକ ସବୁଠାରୁ କଠୋର ହୋଇଥାନ୍ତି ଯିଏ ତୁମକୁ ଦରକାର ବେଳେ ୟୁଜ୍ କରନ୍ତି ଆଉ ପରେ ଇଗ୍ନୋର କରନ୍ତି। ସୂର୍ଯ୍ୟଙ୍କ ପରି ଚମକିବାକୁ ହେଲେ ସୂର୍ଯ୍ୟଙ୍କ ପରି ନିଜକୁ ଜଳିବାକୁ ମଧ୍ୟ ପଡ଼ିଥାଏ। ଯେଉଁ ବ୍ୟକ୍ତି ଲୋଭୀ ତାର ଆଉ କେଉଁ ଦୁର୍ଗୁଣର ଆବଶ୍ୟକତା ନାହିଁ। ଖଳ ପ୍ରକୃତିଠାରୁ ବଳିପାପ ଏ ଦୁନିଆରେ ଆଉ କିଛି ନାହିଁ। ଯିଏ ସତ୍ୟବାଦୀ ତାର ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଯାହାର ମନ ପବିତ୍ର ତାହାର କୌଣସି ତୀର୍ଥଯାତ୍ରା ଆବଶ୍ୟକତା ନାହିଁ।